ତୁମେ ଏହି ମୁହୂର୍ତ୍ତରେ ଯାଇ ଦୀନବନ୍ଧୁ ଦାସର ପୁତ୍ର ଅରବିନ୍ଦ ଦାସକୁ ଦଂଶନ କର। ପ୍ରଭୁ, ନିଜେ କହୁଛନ୍ତି ଦୀନବନ୍ଧୁ ଦାସ ହଉଛନ୍ତି ଆପଣଙ୍କର ପରମ ଭକ୍ତ। ହେଲେ ଭକ୍ତକୁ ଏଭଳି ଦଣ୍ଡ, ମୁଁ କିଛି ବୁଝିପାରିଲିନି ପ୍ରଭୁ। ତକ୍ଷକ, ପ୍ରଭୁ। ସଂସାରର ନିୟମକୁ କଣ କେହି କେବେ ଟାଳିପାରେ? ମୁଁ ବି ସେହି ନିୟମରେ ବନ୍ଧା। ବେଳେ